ସ୍ୱର୍ଗମର୍ଯ୍ୟଦାଳକୁ କରିଅଛି ଜୟ। ପ୍ରତ୍ୟେକରେ ଘଟୁଛନ୍ତି ସମସ୍ତ ଦେବତା ମଣ୍ଡଳୀ। ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ନବଦା ଭକ୍ତିରେ ବାନ୍ଧି ଆଣି ସ୍ଥାପନ କରିଅଛି ସିନ୍ଧୁ ରାଜ୍ୟରେ। କାହିଁକି ଜାଣେ ମହାମନ୍ତ୍ରୀ? ସିନ୍ଧୁ ରାଜ୍ୟରେ ସ୍ଥାପନ ହେବ ମର୍ଯ୍ୟଦେ ବୈକୁଣ୍ଠ। ତେଣୁ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ନବଦା ଭକ୍ତିରେ ବାନ୍ଧି ଆଣିଅଛି ସ୍ୱୟଂ କ୍ଷୀର ଜଳନ୍ଧର। ଯେଉଁ ଜଳନ୍ଧର ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଡୁବାଇ ପାରେ ସାତଳ ଶକ୍ତି। ଯେଉଁ ଜଳନ୍ଧରର ଆଖିର ପଲକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ। ଯେଉଁ ଜଳନ୍ଧରର ପାଦ ଭାର ସମ୍ଭାଳି ନ ପାରି ଅସୁଧା ପରେ ରକ୍ତ ଉଦ୍ଗାରଣ। ସେହି ତ୍ରିଭୁବନ ବିଜୟୀ ଜଳନ୍ଧର